ନବୀନ ପଟ୍ଟନାୟକ ଦ୍ୱାରା ଓଡ଼ିଶାରେ ଲାଗୁ ହୋଇଥିବା 5ଟି ସିଷ୍ଟମ ଶେଷ ହୋଇଛି। ସିଏମ୍ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଜାଣିବା ଏହା ବିଷୟରେ। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଆକ୍ସନ ମୋଡରେ ଅଛନ୍ତି। ପ୍ରଥମ କ୍ୟାବିନେଟ ଜଗନ୍ନାଥ ମନ୍ଦିରର ଚାରୋଟି ଫାଟକ ଖୋଲିବା ପରେ ସେ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜଗନ୍ନାଥ ମନ୍ଦିରର ସମସ୍ତ ଫାଟକ ଖୋଲିବାକୁ ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ସେ ନୂତନ ସରକାରଙ୍କ ପ୍ରମୁଖ ନିଷ୍ପତ୍ତିକୁ ଓଲଟାଇ ଦେଇଛନ୍ତି। ରାଜ୍ୟରେ ସ୍ୱଚ୍ଛ ଶାସନ ପାଇଁ ଲାଗୁ ହୋଇଥିବା 5ଟି ଏବଂ ମୋ ସରକାରୀ ଯୋଜନାକୁ ମୁଖ୍ୟମନ୍ତ୍ରୀ ସମାପ୍ତ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ମୋହନ ମାଝୀ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ 5ଟି ଚାର୍ଟର ଏବଂ ମୋ ସରକାର ହଟାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2024 ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ପାଣ୍ଡିଆନ କ୍ଷମା ମାଗିଥିଲେ ଏବଂ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କରିଥିଲେ। ମୋହନ ମାଝୀ ଲେଖିଛନ୍ତି ଯେ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ତାଙ୍କ ଶେଷ କାର୍ଯ୍ୟକାଳରେ 5ଟି କାର୍ଯ୍ୟକାରୀ କରିଥିଲେ। ସେଠାରେ 5ଟି ଟିମ୍ ୱାର୍କ, ଟେକ୍ନୋଲୋଜି, ସ୍ୱଚ୍ଛତା, ପରିବର୍ତ୍ତନ ଏବଂ ସମୟ ସୀମା ଥିଲା। ମୋହନ ମାଝୀ ଲେଖିଛନ୍ତି ଯେ 24 ବର୍ଷ ମୋ ସରକାର ସିଷ୍ଟମକୁ 5ଟି ସହିତ ଶେଷ କରିବାକୁ ମାଝୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନରେ ବିଜେପି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ କ୍ଷମତାକୁ ଆସିଲେ ଏହି ବ୍ୟବସ୍ଥା ରଦ୍ଦ ହେବ। ତ ବନ୍ଧୁଗଣ, ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।